ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀ। ଆଜି ଆଲୋଚନାର ବିଷୟ ହେଲା ସତ୍ତ୍ୱ ବିଧି। ଅଣତ୍ୱ ବିଧିର ଆଗରୁ ଭିଡ଼ିଓ କରାହେଇଥିଲା, ଆଜି ସତ୍ତ୍ୱ ବିଧି ଆଲୋଚନା କରିବା। ସତ୍ତ୍ୱ ବିଧି ଆମେ କାହାକୁ କହୁ, କାହାକୁ କୁହାଯିବ ସତ୍ତ୍ୱ ବିଧି? ନା ଦନ୍ତ ସ ର ମୂର୍ଦ୍ଧନ୍ୟ ସ ହେବାର ବିଧିକୁ କୁହାଯାଏ ସତ୍ତ୍ୱ ବିଧି। ଦନ୍ତ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ତ୍ୱ ବିଧି କୁହାଯାଏ। ଏଇ ଯେଉଁ ସତ୍ତ୍ୱ ବିଧି ହୁଏ, ଇଏ ମଧ୍ୟ ବିଭିନ୍ନ ସୂତ୍ର ଦେଇକି ଗତି କରିଥାଏ। କେଉଁ ସୂତ୍ର ବଳରେ ସେ ଦନ୍ତ ସରୁ ମୂର୍ଦ୍ଧନ୍ୟ ସ ହେଉଛି ଏବଂ କେଉଁ ସ୍ଥାନରେ ତାହା ପରିବର୍ତ୍ତନ ହେଉ ନାହିଁ, ଅର୍ଥାତ୍ ସେହି ଦନ୍ତ ସ ସ୍ଥାନରେ ଦନ୍ତ ସ ହିଁ ରହୁଛି, ସେହି ସବୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା କେଉଁ ସ୍ଥାନରେ ଆମର ଯେଉଁ ପ୍ରଥମ ସୂତ୍ର ରହିଛି, ପ୍ରଥମ ସୂତ୍ର ଆଡ଼କୁ ଆମେ ଯିବା। ପ୍ରଥମ ସୂତ୍ରରେ ଆମର ଆସିଲା, ଏଇଠି ଆମେ ସତ୍ତ୍ୱ ବିଧି ଲେଖିଦେବା, ସତ୍ତ୍ୱ ବିଧି। ତ ପ୍ରଥମ ସୂତ୍ର ବା ପ୍ରଥମ ନିୟମ କ'ଣ ନା, ଅ ଆ ଆମେ ଜାଣିଛୁ ସ୍ୱରବର୍ଣ୍ଣ, ଅ ଆ ସ୍ୱରବର୍ଣ୍ଣ ପରେ ଯଦି ଅ ସ୍ୱରବର୍ଣ୍ଣ ଅଛି ଏବଂ ଆ ସ୍ୱରବର୍ଣ୍ଣ ଅଛି, ଅ ଆ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ ସ ଅଛି, ଦନ୍ତ ସ ସ୍ଥାନରେ କ'ଣ ହେବ ନା ଦନ୍ତ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ। ଇଏ ହେଲା ପ୍ରଥମ ସୂତ୍ର। ଅ ଆ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ ସ ଅଛି ତାର ମୂର୍ଦ୍ଧନ୍ୟ ସ ହେବ ନାହିଁ, ମାନେ ସେଇ ଦନ୍ତ ସ ହେଇକି ରହିବ, ମୂର୍ଦ୍ଧନ୍ୟ ସ ହେବ ନାହିଁ। ଅ ଆ ସ୍ୱରବର୍ଣ୍ଣ ପରେ ଦନ୍ତ ସ ଥିଲେ ଦନ୍ତ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ। ଉଦାହରଣ ଦେଖିବା, ଉଦାହରଣ ନେବା କ'ଣ ନା ପ୍ରସାଦ, ପ୍ରସାଦ। ପ୍ରସାଦ କିପରି ଗଠନ ହେଇଛି, ପରେ ପ୍ରଥମେ ର ଲାଗିଲା, ପ୍ର ହେଲା, ତାପରେ ଅ ଲାଗିଲା, ପର ଅ ପ୍ର ସା ଦନ୍ତ ସରେ ଆ ଲାଗିଲା ଏବଂ ଦ ପ୍ରସାଦ। ଏଇଠି ଆମର ସୂତ୍ର କ'ଣ କହୁଛି ନା ଅ ଆ ପରେ ଯଦି କିଛି ଦନ୍ତ ସ ଅଛି ସେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ତ ଏଇଠି ଆମେ ଦେଖିଲେ ଅ ପରେ କ'ଣ ଅଛି, ଦନ୍ତ ସ ଅଛି ହେଲା। ତ ଦନ୍ତ ଅ ପରେ ଯେହେତୁ ଏଠି ଦନ୍ତ ସ ରହିଛି, ଇଏ ମୂର୍ଦ୍ଧନ୍ୟ ସ ହୋଇପାରିବ ନାହିଁ। ଏଇଟା ଗୋଟେ ଉଦାହରଣ ଗଲା। ଆଉ ଗୋଟେ ଉଦାହରଣ ଆମେ ଦେଖିବା, ଅବସାଦ, ଅବସାଦ। ଏଇଠି ମଧ୍ୟ ଆମ ଅ ରହିଲା, ବ ରହିଲା, ସ ଆ ଦ ଅବସାଦ। ଏଇଠି ମଧ୍ୟ ଆମେ ଦେଖିବା ଅ ପରେ ଦନ୍ତ ସ ରହିଛି, ତେଣୁ ଏଠି ମଧ୍ୟ ଦନ୍ତ ସର ଦନ୍ତ ସ ହେଇକି ରହିଛି, ଇଏ ମଧ୍ୟ ପରିବର୍ତ୍ତନ ହୋଇ ନାହିଁ। ତ ଆମର ସୂତ୍ର କହୁଛି ଅ ଆ ସ୍ୱରବର୍ଣ୍ଣ ପରେ ଆସିନ, ଆସିନ ଆ ଦନ୍ତ ସରେ ଦୀର୍ଘଇ ହେଲା, ଆସି ନ ଆସିନ। ଏଇଠି ଆମେ ଦେଖିଲେ ନା ଆ ପରେ ଦନ୍ତ ସ ରହିଛି, ତେଣୁ ଆମ ସୂତ୍ର ଯେଉଁ କହିଲା ଯେ ଅ ଆ ସ୍ୱରବର୍ଣ୍ଣ ପରେ ଦନ୍ତ ସ ଯଦି ଅଛି ଦନ୍ତ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ। ଇଏ ଥିଲା ଆମର କ'ଣ ନା ପ୍ରଥମ ସୂତ୍ର। ଆମେ ଉଦାହରଣ ନେଲେ ପ୍ରସାଦ, ଅବସାଦ, ଆସିନ, ଆସ୍ତିକ ହେଲା, ଆସ୍ତିକ। ଏଇଠି ମଧ୍ୟ ଆମେ ଦେଖିବା ଆ ପରେ ଦନ୍ତ ସ ରହିଛି, ତ ଆଉ ହର୍ଷେଇ କ ହେଇଛି, ତ ଆସ୍ତିକ ଏଇଠି ମଧ୍ୟ ପରିବର୍ତ୍ତନ ହେଉ ନାହିଁ। ତ ଇଏ ଥିଲା ଆମର ପ୍ରଥମ ନିୟମ, ପ୍ରଥମ ବିଧି। ଏବେ ଯିବା ଦ୍ୱିତୀୟ ବିଧି ଆଡ଼କୁ। ଦ୍ୱିତୀୟ ବିଧିରେ ଆମେ ପ୍ରଥମଟି ଦେଖିଲେ କ'ଣ ନା ଅ କିମ୍ବା ଆ ପରେ ଯଦି ସ୍ୱର ଅ ଆ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ ସ ରହୁଛି ସେ ଦନ୍ତ ସ ଦନ୍ତ ସ ହେଇକି ରହିବ, ସେ ମୂର୍ଦ୍ଧନ୍ୟ ସରେ ପରିଣତ ହେବ ନାହିଁ। ଇଏ ଥିଲା ଆମର ପ୍ରଥମ ସୂତ୍ର। କିନ୍ତୁ ଦ୍ୱିତୀୟ ସୂତ୍ର ଆମର କହୁଛି ଯେ ଅ ଆ ଭିନ୍ନ, ମାନେ ଅ ଆ ନଥିବ, ଅ ଆକୁ ଛାଡ଼ିକି ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଯାହା ରହିବେ, ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଦନ୍ତ ସର ମୂର୍ଦ୍ଧନ୍ୟ ସ ହେବ। ଅ ଆ ରେ ଦନ୍ତ ସ ମୂର୍ଦ୍ଧନ୍ୟ ସ ହେଉନାହିଁ, କିନ୍ତୁ ଅ ଆକୁ ଛାଡ଼ିକି ଅ ଆ ଭିନ୍ନ ଅନ୍ୟ କୌଣସି ସ୍ୱରବର୍ଣ୍ଣ ଥିଲେ, ତ ଅନ୍ୟ କୌଣସି ସ୍ୱରବର୍ଣ୍ଣ କେଉଁଟା ନା ହର୍ଷଇରୁ ଔ ପର୍ଯ୍ୟନ୍ତ, ହର୍ଷଇରୁ ଔ ପର୍ଯ୍ୟନ୍ତ ଯଦି ସ୍ୱରବର୍ଣ୍ଣ ଅଛି ତାହେଲେ ସେହି ସ୍ୱରବର୍ଣ୍ଣ ପରେ ଯଦି ଦନ୍ତ ସ ଏହି ସ୍ୱରବର୍ଣ୍ଣ ପରେ
ଦନ୍ତସ ଯଦି ଥିବ ତାହେଲେ ସେ ଦନ୍ତସ ସ୍ଥାନରେ କ'ଣ ହେବ? ମୁଦ୍ନ୍ୟସ ହୁଏ। ହର୍ଷଇରୁ ଓ ପର୍ଯ୍ୟନ୍ତ ଯଦି ସ୍ୱରବର୍ଣ୍ଣ ଅଛି ଏବଂ ତାପରେ ଯଦି ଦନ୍ତସ ଅଛି ଦନ୍ତସ ସ୍ଥାନରେ ମୁଦ୍ନ୍ୟସ ହେବ। ଉଦାହରଣ ନେବା ନେବା ନିଷାଦ। ନିଷାଦ କିପରି ଗଠନ ହେଇଛି? ନ ଇ ନି ହେଲା ସା ନିଷାଦ ମୁଦ୍ନ୍ୟସ ନିଷାଦ। ଏ ପୂର୍ବ ରୂପ ଦନ୍ତସ ଥିଲା ନିଷା ଦ ନିଷାଦ। ତ ଏଇଠି ଆମେ ଦେଖିଲେ ହର୍ଷଇ ପରେ ଯେଉଁ ପୂର୍ବରୁ ଦନ୍ତସ ରହିଥିଲା ସେଇ ଦନ୍ତସର କ'ଣ ହେଇଯାଇଛି ନା ମୁଦ୍ନ୍ୟସ ହେଇଛି। ତ ଓ ଆକୁ ଛାଡ଼ିକି ବାକି ଯେକୌଣସି ଯଦି ସ୍ୱରବର୍ଣ୍ଣ ଥିବେ ତା ପରବର୍ତ୍ତୀ ଦନ୍ତସ୍ୱର କ'ଣ ହୁଏ? ମୁଦ୍ନ୍ୟସ ହୁଏ। ନିଷାଦ ହେଲା ଆମିଷ ଆମିଷ। ଏଇଠି ମଧ୍ୟ ଆମେ ଦେଖିବା ଆ ପରେ କ'ଣ ରହିଲା? ମ ରହିଲା। ମରେ ହର୍ଷେଇ ଲାଗିଛି ଏବଂ ତାପରେ ଯାଇ ମୁଦ୍ନ୍ୟସ ହେଇଛି। ତ ଏଇଠି ଆମେ ଦେଖିଲେ ଯେ ହର୍ଷେଇର କ'ଣ ଯେ ହର୍ଷଇ ମୁଦ୍ନ୍ୟସ ପୂର୍ବରୁ ହର୍ଷଇ ରହିଛି ଆମିଷ ହେଲା। ତ ସ୍ୱରବର୍ଣ୍ଣ ହର୍ଷଇ ସ୍ୱରବର୍ଣ୍ଣ ପରେ ଯାଇ ଆମର ମୁଦ୍ନ୍ୟସ ଆସିଛି। ତ ଏଇଠି ଆମେ ହର୍ଷଇର ଗୋଟେ ଉଦାହରଣ ନେଲେ ଦୀର୍ଘଇର ମଧ୍ୟ ଗୋଟେ ଉଦାହରଣ ଆମେ ନେଇଯିବା ଜିଗିସା ଜିଗିସା। ଏଇଠି ଆମେ ଦେଖିଲେ କ'ଣ ନା ଗରେ ଯେଉଁ ଦୀର୍ଘଇ ଲାଗିଛି ଗରେ ଦୀର୍ଘଇ ଲାଗିଛି ଏବଂ ତାପରେ ଯାଇ ମୁଦ୍ନ୍ୟସ ଯେଉଁ ରହିଛି ଜିଗିସା ଯଟା ଆଉ ଲେଖିନି ଜ ହର୍ଷଇ ଜିଗିସା। ଏଇଠି ଆମେ ଦେଖିଲେ ଦୀର୍ଘଇ ପରେ ଯେଉଁ ଦନ୍ତସ ଥିଲା ପୂର୍ବରୁ ସେ ମୁଦ୍ନ୍ୟସ ହେଇଯାଇଛି। ତ ହର୍ଷଇ ଦୀର୍ଘଇ ଏବେ ଗୋଟେ ହର୍ଷଉ ମାତ୍ରାର ମଧ୍ୟ ଉଦାହରଣ ଆମେ ଦେଖିବା। ହର୍ଷଉ ମାତ୍ରାରେ ଆମେ କ'ଣ ଉଦାହରଣ ନେବେ ନେବା ନା ପୁରୁଷ ପୁରୁଷ ପୁରୁଷରେ ଆମେ କରେ ହର୍ଷଉ ଲାଗିଲା ରରେ ମଧ୍ୟ ହର୍ଷଉ ଲାଗିଛି ପୁରୁ ଆଉ ସ ପୁରୁଷ। ଏଇଟା ପୂର୍ବରୂପରୁ ଇଏ ଆସିଛି ପୂର୍ବରୂପରୁ ଆସିକି ମୁଦ୍ନ୍ୟସରେ ପରିଣତ ହେଇଛି। ତ ହର୍ଷ ଉପରେ ଯେଉଁ ସ ରହିଲା ସେହି ସଟି ମୁଦ୍ନ୍ୟସରେ ପରିଣତ ହେଇଯାଇଛି। ଇଏ ଥିଲା ଆମର କ'ଣ ନା ହର୍ଷଉ ହର୍ଷଉର ଗୋଟେ ଉଦାହରଣ ମୁଁ ନେଲି ଦୂଷିତ ଦୂଷିତ। ଏଇଟା ଦୀର୍ଘଉର ଉଦାହରଣ ଦ ଦୀର୍ଘଉ ଦୁ ଶୀତ ଦୂଷିତ ଦୂଷିତ। ଏଇଟା ମଧ୍ୟ କ'ଣ ନା ଦୀର୍ଘ ଉପରେ ଆମର ରହିଛି ମୁଦ୍ନ୍ୟସ ମାନେ ଦନ୍ତସ ଦନ୍ତସରୁ ସେ ଆସିଛି କେଉଁଠିକୁ ମୁଦ୍ନ୍ୟସକୁ ଆସିଛି ସତ୍ଵ ବିଧି ଅନୁସାରେ ଦୂଷିତ। ଯଦି ଆମ ପରୀକ୍ଷାରେ ଧର ପଡ଼ିଲା ଯେ ଦୂଷିତ ଏଇଟା କେଉଁ ସୂତ୍ର ଅନୁସାରେ କାହିଁକି ଏଠି ଦନ୍ତସର ମୁଦ୍ନ୍ୟସ ହେଇଛି ଆମେ ସୂତ୍ର ଲେଖିବା ନା ଏଇଟା ଓ ଆ ଭିନ୍ନ ଅନ୍ୟ ସ୍ୱର ଅଟେ ବା ଦୀର୍ଘ ଉପରେ ଦନ୍ତସରୁ ମୁଦ୍ନ୍ୟସ ହେଇଛି। ତ ଦୀର୍ଘର ଉଦାହରଣ ମଧ୍ୟ ଗଲା। ଆମେ ଆଉ ଗୋଟେ ଦୁଇଟା ଉଦାହରଣ ନେବା ତୃଷା ତୃଷାର୍ତ। ଯଦି ଆମେ ବା ତୃଷା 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 ତୃଷାରେ ମଧ୍ୟ ରୂପରେ ଆମର ଆଉ ଯେଉଁ ଦନ୍ତସ ଥିଲା ସେ ଦନ୍ତସର ମୁଦ୍ନ୍ୟସରେ ପରିଣତ ହୋଇଛି। ଏ ମାତ୍ରାର ଗୋଟେ ଆମେ ଉଦାହରଣ ନେଇପାରିବା ଅଭିଷେକ ଅଭିଷେକ। ଏଇଟା ହର୍ଷଇର ଉଦାହରଣ ଅ ଭି ଅଭିଷେକ ସରେ ଏ ଲାଗିଛି ହର୍ଷଇର ଉଦାହରଣ ଇ ପରେ ସ ଅଛି। ତ ଏହିପରି ଆମେ ବିଭିନ୍ନ ଉଦାହରଣ ନେଲେ ଗବେଷଣା ଗବେଷଣା ଇଏ ଆସିଲା ଆମର କ'ଣ ନା ଏ ମାତ୍ରାର ଉଦାହରଣ ଏ ପରେ ଦନ୍ତସ୍ୱର ମୁଦ୍ନ୍ୟସ ହେଇଛି ଗବେଷଣା। ଯଦି ଆମେ ଐକାର ଗୋଟେ ଉଦାହରଣ ନେବା ଐକାରରେ ଆମେ କ'ଣ ନେଇପାରିବା ନା ହିତେଇ ଶୀଣ ହିତେଇ ସଣା ହିତେଇ ସଣା ହିତେଇ ସଣା। ଏଇଠି ମଧ୍ୟ ଆମେ ଦେଖିବା ଯେ ଯେଉଁ ଆମର ଐକାର ମାତ୍ରା ରହିଛି ଓଇ ପରେ ଯେଉଁ ଦନ୍ତସ ଥିଲା ସେ ମୁଦ୍ନ୍ୟସ ହୋଇଛି ଓଷା ଓର ଉଦାହରଣ ଓଷା ହେଲା ଔଷଧ। ଏଇ ଶବ୍ଦ ଗୁଡ଼ିକ ଦେଖିଲେ ଆମେ ଜାଣିପାରୁଛୁ ଯେ ଅ ଆକୁ ଛାଡ଼ିକି ଅ ଆ ଭିନ୍ନ ଅନ୍ୟ କୌଣସି ଯଦି ସ୍ୱରବର୍ଣ୍ଣ ରହୁଛି ତାହେଲେ ସେହି ସ୍ୱରବର୍ଣ୍ଣ
ପରେ ଯଦି ଦନ୍ତସ୍ୱର ହେ ସେଇ ଦନ୍ତସ୍ୱର ମୂର୍ଦ୍ଧନ୍ୟସ ହେଇଯାଉଛି। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପାଖରେ ମୂର୍ଦ୍ଧନ୍ୟସ ହିଁ ରହୁଛି, ଦନ୍ତସ୍ୱ ହେଉନାହିଁ, ଦନ୍ତସ୍ୱର ପରିବର୍ତ୍ତନ ହେଇକି ସେ ମୂର୍ଦ୍ଧନ୍ୟସ ହେଇପାରୁଛି। ତ ଇଏ ଥିଲା ଆମର ଦ୍ୱିତୀୟ ସୂତ୍ର। ପ୍ରଥମ ସୂତ୍ରରେ ଆମେ ଦେଖିଲେ ଅ ଆ ପରେ ଯେଉଁ ଦନ୍ତସ୍ୱର ହେଉଛି ସେ ପରିବର୍ତ୍ତନ ହେଉନାହିଁ, ଏବଂ ଦ୍ୱିତୀୟ ସୂତ୍ରରେ ଦେଖିଲେ ଅ ଆ ଭିନ୍ନ ଅନ୍ୟ ଯେଉଁ ସ୍ୱରବର୍ଣ୍ଣ ରହୁଛି ତାପରେ ଯଦି ଦନ୍ତସ୍ୱର ରହିଛି ଦନ୍ତସ୍ୱର ପରିବର୍ତ୍ତନ ହେଇକି ଆମର ମୂର୍ଦ୍ଧନ୍ୟସ ହୋଇଯାଉଛି। ଇଏ ଥିଲା ଆମର ଦ୍ୱିତୀୟ ସୂତ୍ର। ଏବେ ଆସିବା ଆମେ ତୃତୀୟ ସୂତ୍ରକୁ। ତୃତୀୟ ସୂତ୍ର କ'ଣ କହୁଛି ନା କ ବର୍ଗ, କ ବର୍ଗ, କ ବର୍ଗ ମାନେ କିଏ? କ ବର୍ଗ ହେଲା କ ଖ ଗ ଘ ଉ, କ ଖ ଗ ଘ ଉ, ଇଏ ହେଲା କ ବର୍ଗ। ତ କ ବର୍ଗ ଥିବ କ ବର୍ଗ ଏବଂ ର, କ ବର୍ଗ ଏବଂ ର ପରେ ଯଦି ଦନ୍ତସ ରହିଲା ଦନ୍ତସ ସ୍ଥାନରେ କ'ଣ ହେବ ନା ମୂର୍ଦ୍ଧନ୍ୟସ ହୁଏ। କ ବର୍ଗ ଏବଂ ର ପରେ ଯଦି ଦନ୍ତସ ଅଛି ଦନ୍ତସର ମୂର୍ଦ୍ଧନ୍ୟସ ହେଉଛି। ଉଦାହରଣ ଆମେ ଦେଖିବା ଚିକିତ୍ସା, ଚିକିତ୍ସା କିପରି ହେଇଛି? ଚରେ ହର୍ଷଇ ଲାଗିଛି, କରେ ଦୀର୍ଘଇ ଲାଗିଛି, ଚିକିର୍ ହେଲା, ତାପରେ ର ଆସିଛି, ତାପରେ ଯାଇ ସା, ଚିକିର୍ ସା, ସରେ ଆ ହେଇକିରି ଚିକିତ୍ସା। ତ ଏଠି ର ପରେ ସ ଆସିଛି, ର ପରେ ଯେଉଁ ସ ଆସିଛି ଏ ସର ଏହି ନିୟମ ଅନୁସାରେ ଆମର ପରିବର୍ତ୍ତନ ହେଇକିରି ସେ ମୂର୍ଦ୍ଧନ୍ୟସ ହୋଇଯାଉଛି। ଯେ କ ବର୍ଗ ପରେ ବା ର ପରେ ଯଦି ଦନ୍ତସ୍ୱର ହେଉଛି ଦନ୍ତସ୍ୱର କ'ଣ ହେଉଛି? ମୂର୍ଦ୍ଧନ୍ୟସ ହେଉଛି। ସେହିପରି ଇର୍ଷା, ଚିକିତ୍ସା, ଇର୍ଷା ହେଲା ଚତୁର୍ଥ ନିୟମକୁ ଯିବା। ଚତୁର୍ଥ ନିୟମ ଆମର କ'ଣ କହୁଛି ନା ବିସର୍ଗ ସନ୍ଧିଜାତ ଦନ୍ତସ୍ୱର ମୂର୍ଦ୍ଧନ୍ୟସ ହୁଏ। ବିସର୍ଗ ସନ୍ଧିଜାତ, ବିସର୍ଗ ସନ୍ଧିଜାତ ଦନ୍ତସ୍ୱର ମୂର୍ଦ୍ଧନ୍ୟସ ହୁଏ। ବିସର୍ଗ ସନ୍ଧିଜାତ ଦନ୍ତସ୍ୱର ମୂର୍ଦ୍ଧନ୍ୟସ ହୁଏ। ବିସର୍ଗ ସନ୍ଧିଜାତ କ'ଣ ନା ବିସର୍ଗ ପରେ, ଆମର ଗୋଟେ ସୂତ୍ର ଅଛି ବିସର୍ଗ ପରେ ବିସର୍ଗ, ଇଏ ହେଲା ଆମର ବିସର୍ଗ। ବିସର୍ଗ ପରେ ଯଦି ରହିବ କ'ଣ ନା କ ଖ ପ ଖ ହେଲା, ବିସର୍ଗ ପରେ ଯଦି କ ଖ ପ ଖ ରହେ ତାହେଲେ ବିସର୍ଗ ସ୍ଥାନରେ ଦନ୍ତସ ହୁଏ। ଏହି ବିସର୍ଗ ସ୍ଥାନରେ ଦନ୍ତସ ହୁଏ, ବୁଝିହେଲା? ବିସର୍ଗ ପରେ କୌଣସି ବିସର୍ଗ ଥିବ ଏବଂ ତାପରେ ଯଦି କ ଖ ପ ଫ ରହିବ ତାହେଲେ ଏହି ବିସର୍ଗ ସ୍ଥାନରେ କ'ଣ ହୁଏ ନା ଦନ୍ତସ ହୁଏ। ଏଇଟା ବିସର୍ଗ ସନ୍ଧିରେ ସୂତ୍ରଟି ଅଛି, ବିସର୍ଗ ସ୍ଥାନରେ ଦନ୍ତସ ହୁଏ। ମନେ କରାଯାଉ ଆବିହି ଯୋଗ କାର, ଆବିହି ଯୋଗ କାର, ବିସର୍ଗ ଏଇ ସୂତ୍ର, ଏଇ ସୂତ୍ର ବିସର୍ଗ ଯେଉଁ ସନ୍ଧି କଥା କୁହାଯାଉଛି, ବିସର୍ଗ ସନ୍ଧିକୁ ଆଗେ ପ୍ରଥମେ ଆମେ ବୁଝିବା। ବିସର୍ଗ ସନ୍ଧିଜାତ ଦନ୍ତସ୍ୱର ମୂର୍ଦ୍ଧନ୍ୟସ ହେଉଛି। ତ ବିସର୍ଗ ସନ୍ଧିଜାତ, ବିସର୍ଗ ସନ୍ଧିରୁ ଯେ ସୃଷ୍ଟି, ତ ବିସର୍ଗ ହେଲା ଆବିହି, ଆବିହି ଯେଉଁ ରହିଲା ଏଥିରେ ବିସର୍ଗଟେ ରହିଲା, ତାପରେ କ ବି ଅଛି, କ ଖ ପ ଫ ରହିଲେ ସେଠି କ'ଣ ହୁଏ ନା ବିସର୍ଗ ସ୍ଥାନରେ ସ ହୋଇଥାଏ। ତ ବିସର୍ଗ ସ୍ଥାନରେ ଯଦି ଆମେ ସ ଲେଖିଦେବା ଇଏ କ'ଣ ହେଇଯିବ? ଆବିଶ ହେଇଯିବ, ଆବିଶ ଯୋଗ କାର, ଆବିଶ ଯୋଗ କାର କ'ଣ ହେବା କଥା? ଆବିଷ୍କାର ହେବା କଥା। ସେଇ ଦନ୍ତସ୍ୱରେ ଯେହେତୁ କ ମିଶିଛି ଆବିଷ୍କାର ହେବା କଥା, କିନ୍ତୁ ଆମ ସୂତ୍ର କ'ଣ କହୁଛି ନା ବିସର୍ଗ ସନ୍ଧିରୁ ଯେଉଁ ସଟି ଉତ୍ପନ୍ନ ହେଉଛି ସେଇ ସ୍ୱର କ'ଣ ହେବ ନା ମୂର୍ଦ୍ଧନ୍ୟସ ହେବ। ତେଣୁ ଏହି ସୂତ୍ର ଅନୁସାରେ ଏଠି ଆବିଷ୍କାର ଦନ୍ତସ୍ୱ ହେବ ନାହିଁ, ଇଏ କ'ଣ ହେବ ନା ମୂର୍ଦ୍ଧନ୍ୟସ ହେବ। କାରଣ ସୂତ୍ର ଆମ କହୁଛି ବିସର୍ଗ ସନ୍ଧିଜାତ ଦନ୍ତସ୍ୱର ମୂର୍ଦ୍ଧନ୍ୟସ ହୁଏ। ବିସର୍ଗ ଆବିହି ଯୋଗ କାର ସମାନ ଆବିଷ୍କାର, ବିସର୍ଗ ସ୍ଥାନରେ ସ ହେଲା କିନ୍ତୁ ସ୍ୱର ଏଠି ଦନ୍ତସ ହେଇକି ରହିବ ଇଏ ନାହିଁ, କାରଣ ଯେହେତୁ ଇଏ ବିସର୍ଗ ସନ୍ଧିଜାତ ଅଟେ। ବିସର୍ଗ ସନ୍ଧିଜାତ ଏହାକୁ ଆଉ ଟିକେ ମୁଁ କ୍ଲିଅର କରିଦେଉଛି। ଆଉ ଗୋଟେ ଆମେ ଦେଖିବା ସୂତ୍ର ଆମର ସେହି ବିସର୍ଗ ସନ୍ଧିରେ ଅଛି, ବିସର୍ଗ ହର୍ଷଇ ବା ହର୍ଷଉ, ବିସର୍ଗ ହର୍ଷଇ ବା ହର୍ଷଉ ପରେ ଥିଲେ, ପରେ ଥିଲେ ବିସର୍ଗ ହର୍ଷଇ ବା ହର୍ଷଉ ପରେ ଥିଲେ କ ଖ ପ ଫ, କ ଖ ପ ଫ ଏମାନଙ୍କର କ'ଣ ନା ପୂର୍ବବର୍ତ୍ତୀ ସେହି ଯେଉଁ ବିସର୍ଗ ରହିଲା ବିସର୍ଗର ମୂର୍ଦ୍ଧନ୍ୟସ ହୁଏ। ବିସର୍ଗ ହର୍ଷଇ ବା ହର୍ଷଉ ପରେ ଥିଲେ ଯେଉଁଟା ମୁଁ କହିଲି ଆବିଷ୍କାର, ସେଇ ଗୋଟେ ଉଦାହରଣକୁ ନେଇକି ବୁଝିବା। ଆବିଷ୍କାର ଆବିହି ଯୋଗ କାର, ବିସର୍ଗ ଯେଉଁ ଏଠି ଆମର ରହିଲା
ଯଦି ଇଏ ହର୍ଷଇ ବା ହର୍ଷ ପରେ ଯଦି ଇଏ ବିସର୍ଗ ରହିବ, ଏଠି ତ ଯେଉଁ ଆବିହି ହେଇଛେ, ଆବିହି କିପରି ହେଇଛି, ଆ ପରେ ହର୍ଷଇ ତାପରେ ଯେ ବିସର୍ଗ ଲାଗିଛି, ତ ଏଇ ଯେଉଁ ସୂତ୍ର କହୁଛି ଯେ ବିସର୍ଗ ହର୍ଷଇ ବା ହର୍ଷ ହଉ, ଦେଖ ହର୍ଷଇ ପରେ ଏଠି ବିସର୍ଗ ରହିଛି, ହର୍ଷଇ ବା ହର୍ଷ ପରେ ଯଦି ବିସର୍ଗ ଥିବ ଆଉ ତାପରେ ଯଦି କ ଖ ପ ଫ ଭିତରୁ କିଛି ରହିଥିବ, ତାହେଲେ ଯାଇ ସେଠି ଦନ୍ତସ୍ୱର ମୂର୍ଣ୍ଣସ ହେବ, ନହେଲେ ହେବ ନାହିଁ। ସେଥିପାଇଁ ମଧ୍ୟ ଆଉ ଗୋଟେ ଉଦାହରଣ ମୁଁ ଦେଖେଇବି, ଯଥା ଆମର ଅନ୍ୟ ଗୋଟେ ଉଦାହରଣ ଆମେ ଦେଖିବା, ପୁରସ୍କାର। ଗୋଟେ ଉଦାହରଣ ଆମେ ନେବା ପୁରସ୍କାର। ପୁରସ୍କାର ଆମେ କିପରି ଲେଖୁଛୁ, ଏହିପରି ଲେଖୁଛୁ, ଏଇଠି ତ କାହିଁ ଆମର ହେଉନାହିଁ, ମୁଦିନସ ଇଏ ହେଇନାହିଁ, ପୁରହ ଯୋଗ କାର, ଏଇଟା ବିସର୍ଗ ସନ୍ଧି କିପରି ହେଉଛି, ପୁରହ ଯୋଗ କାର। ତ ଏଇଠି ଆମେ ଦେଖିଲେ ପୁରହ କିପରି ହେଇଛି, ପରେ ପ ହର୍ଷଉ ପୁ ର ଅ ବିସର୍ଗ, ପୁରହ ଏମିତି ହେଲା। ତ ଏଇଠି ଆମର ଯେଉଁ ସୂତ୍ର ମୁଁ ଜଷ୍ଟ ପୂର୍ବରୁ କହିଲି ଯେ ହର୍ଷ ବିସର୍ଗ ପୂର୍ବରୁ ହର୍ଷଇ କିମ୍ବା ହର୍ଷଉ ଥିବ, ତେବେ ଯାଇ ସେଠି ଦନ୍ତସ୍ୱର ମୁଦ୍ରସ ହେବ, ନହେଲେ ହେବ ନାହିଁ। ତେଣୁକରି ଏଠି କ'ଣ ହେଲା, ଯେତେବେଳେ କାର ସହିତ ଇଏ ମିଶିଲା, ଏଇଠି ଯେହେତୁ ଅସ୍ପରବର୍ଣ୍ଣ ଅଛି, ଇଏ ହର୍ଷଇ କିମ୍ବା ହର୍ଷଉ ନୁହେଁ, ତେଣୁକରି ଏଇଟା ଆମର ଦନ୍ତସ ହେଇକି ରହିଗଲା, ଇଏ ହେଇଗଲା କ'ଣ ନା ପୁରସ୍କାର ହେଲା, ପୁରସ୍କାର। ବୁଝିହେଲା ଯେ ବିସର୍ଗ ସନ୍ଧି ଯାକ ଦନ୍ତସ୍ୱର ମୁଦ୍ରସ ହୁଏ। ସନ୍ଧି ଏ ଯେଉଁ ସତ୍ଵବିଧିର ଏଇ ଗୋଟିଏ ନିୟମ ଟିକେ ପିଲାମାନଙ୍କୁ ଅସୁବିଧା ହେଇଥାଏ ବୁଝିବା ପାଇଁ। ତାପରେ ପାଞ୍ଚ ନମ୍ବରରେ ଆମର ଯେଉଁ ସୂତ୍ର ଆସୁଛି, ଇଏ କହୁଛି ନା ଯଦି ସାତ ପ୍ରତ୍ୟୟ ଯୁକ୍ତ ହେଇଥାଏ, ସାତ ପ୍ରତ୍ୟୟ ଯୁକ୍ତ ହେଲେ ସେଠି ଦନ୍ତସ୍ୱର ମୁଦ୍ରସ ହେବ ନାହିଁ, ଯେପରି ଅଗ୍ନିସାତ, କିଛି କଷ୍ଟ ନୁହେଁ ସୂତ୍ର ମନେ ରଖିବା, ଅଗ୍ନିସାତ ଧୂଳିସାତ, ଯଦି ଶେଷରେ ସାତ ପ୍ରତ୍ୟୟ ଲାଗିଛି, ସାତ ପ୍ରତ୍ୟଯୁକ୍ତ ସେ ଯଦି ଅଟେ, ତାହେଲେ ସେଠି ଦନ୍ତସ ଦନ୍ତସ ହେଇକି ରହିବ, ସେ ମୁଦ୍ନସ ହେଇପାରିବ ନାହିଁ। ତେଣୁ ଅଗ୍ନିସା ଭୁଲିସା ଭୂମିସା ଏହିପରି ହୋଇଥାଏ। ଇଏ ଥିଲା ଆମର ପଞ୍ଚମ ସୂତ୍ର। ଏବେ ଷଷ୍ଠ ସୂତ୍ରକୁ ଯିବା, ଯଦି ବୈଦେଶିକ ଶବ୍ଦ ହେଇଥିବ, ବୈଦେଶିକ ଶବ୍ଦରେ କ'ଣ ନା ଦନ୍ତ ସତ୍ଵବିଧି ଲାଗୁ ହେଇପାରିବ ନାହିଁ, ବୈଦେଶିକ ଶବ୍ଦରେ ସତ୍ଵବିଧି ଲାଗୁ ନୁହେଁ, ଲାଗୁ ହେଇପାରିବ ନାହିଁ, ଲାଗୁ ହେବ ନାହିଁ, ହେବ ନାହିଁ। ଯଦି ବୈଦେଶିକ ଶବ୍ଦ ଅଟେ, ବୈଦେଶିକ ଶବ୍ଦରେ ସତ୍ଵବିଧି ଲାଗୁ ହେବ ନାହିଁ, ସେଠି ସତ୍ଵବିଧି ଲାଗିପାରିବ ନାହିଁ। ଯଥା ନୋଟିସ୍, ନୋଟିସ୍ ନୋଟିସ୍ରେ ଆମ କ'ଣ ହେଉଛି ନା ନରେ ଓ ଲାଗିଛି, ନୋ ଟରେ ହର୍ଷଇ ଲାଗିଛି, ଟି ତାପରେ ଯାଇ ସ ହେଇଛି। ତ ଆମେ ଯେଉଁ ପୂର୍ବରୁ ଗୋଟେ ଦୁଇ ନମ୍ବର ସୂତ୍ରରେ ଯେଉଁ ପଢ଼ିଥିଲେ ଯେ ଅ ଆ ଭିନ୍ନ ଅନ୍ୟ କୌଣସି ସ୍ୱରବର୍ଣ୍ଣ ପରେ ଯଦି ଦନ୍ତସ ଅଛି, ତା'ର ମୁଦ୍ନସ ହେଇଯାଏ, କିନ୍ତୁ ଏଇଠି କାହିଁକି ହେଲା ନାହିଁ, ଆମିଷ ଆମେ ଏକ୍ଜାମ୍ପଲ୍ ନେଇଥିଲେ, ଏଇଠି କିନ୍ତୁ ମୁଦ୍ନସ ହେଉନାହିଁ, ତା'ର କାରଣ ହେଲା ନୋଟିସ୍, ଇଏ ହେଉଛି ଗୋଟେ ବୈଦେଶିକ ଶବ୍ଦ, ତେଣୁ ବୈଦେଶିକ ଶବ୍ଦରେ ଆମର ସେ ନିୟମ ଲାଗୁ ହୋଇପାରିବ ନାହିଁ, ବୈଦେଶିକ ଶବ୍ଦ। ନୋଟିସ୍, ପ୍ରମୋସନ୍, ପ୍ରମୋସନ୍ ଶବ୍ଦଗୁଡ଼ିକ ବହୁତ ଗୁଡ଼ାଏ ଅଛି ହେଲା। ତ ଏହିପରି ଶବ୍ଦରେ ଆମର କ'ଣ ନା ସତ୍ଵବିଧି, ପୁଲିସ୍, ଗିଲାସ୍, ଇସ୍ପାତ ବିଭିନ୍ନ ଶବ୍ଦ ଅଛି, ବୈଦେଶିକ ଶବ୍ଦରେ ସତ୍ଵବିଧି ଲାଗୁ ହେବ ନାହିଁ। ଦେଶଜ ଶବ୍ଦରେ ଯେଉଁଟା ଆମର ଦେଶଜ, ଆମେ ଯେଉଁ ଶବ୍ଦ ବିଭବ ପଢ଼ିଛେ, ଶବ୍ଦ ବିଭବରେ ଆମେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଚାରି ପ୍ରକାର ପଢ଼ିଛେ। ତ ଦେଶଜ ଶବ୍ଦରେ ମଧ୍ୟ ସେ ସତ୍ଵବିଧି ଆମର ଲାଗିବ ନାହିଁ, ଦନ୍ତସ୍ୱର ମୁଦ୍ନସ ହେବ ନାହିଁ, ଦେଶଜ ଶବ୍ଦରେ ମଧ୍ୟ ଦନ୍ତସ୍ୱର ମୁଦ୍ନସ ହେବ ନାହିଁ। ଆରିସା ଦେଶଜ ଶବ୍ଦ, ଆରିସା ହର୍ଷେଇ ପରେ ଏଠି ଦେଖ ଦନ୍ତସ ଅଛି, ଦନ୍ତସ୍ୱର ଏଠି ଆମର ମୁଦ୍ନସ ହୋଇପାରୁ ନାହିଁ, ଆ ର ହଲନ ହର୍ଷଇ ସା, ତ ର ଯେଉଁ ହର୍ଷଇ ପରେ ଦନ୍ତସ ରହିଲା, ତଥାପି ଏଠି ଦନ୍ତସ୍ୱର ମୁଦ୍ନସ ହେଲା ନାହିଁ, ଆରିସା, ଇଏ ଗୋଟେ ଦେଶଜ ଶବ୍ଦ ଅଟେ। ଅଷ୍ଟମ ସୂତ୍ରକୁ ଯିବା, ଆଠ ନମ୍ବର ସୂତ୍ର। ଆଠ ନମ୍ବର ସୂତ୍ର ଆମର କ'ଣ କହୁଛି ନା ବ୍ୟତିକ୍ରମ କଥା କୁହାଯାଇଛି, କେତୋଟି ସ୍ଥଳରେ, କେତେକ ସ୍ଥଳରେ, ସବୁ ସ୍ଥଳରେ ନୁହେଁ, କେତେକ ସ୍ଥଳରେ ବ୍ୟତିକ୍ରମ ହୁଏ। ବ୍ୟତିକ୍ରମ ହୁଏ ମାନେ କ'ଣ ନା ଆମେ ସୂତ୍ର ଯେଉଁ ପଢ଼ିଛେ, ସୂତ୍ର ଅନୁସାରେ ଏଠି ସେହି ନିୟମ ଲାଗୁ ହୋଇପାରେ ନାହିଁ, ଟିକେ ପରିବର୍ତ୍ତନ ହୁଏ। ଯଥା ଅନୁସରଣ, ଅନୁସରଣ ଅନୁସରଣ ଏଇଠି ଆମେ ଦେଖିବା, ଅ ପରେ କ'ଣ ଅଛି, ନ ଅଛି, ନ ପରେ ଯାଇ ହର୍ଷଉ ଅଛି, ହର୍ଷଉ ପରେ
ଦନ୍ତସ ରଣ ଏପରି ରହିଛି। ତ ଏଠି ହର୍ଷ ଉପରେ ଦନ୍ତସ ରହିଲା, ହର୍ଷ ଉପରେ ଯେଉଁ ଦନ୍ତସ ରହିଲା ଆମେ ପୂର୍ବ ସୂତ୍ର ପଢ଼ିଛେ, ଅ ଆ ଭିନ୍ନ ଅନ୍ୟ ସ୍ୱର ବର୍ଣ୍ଣ ଥିଲେ ସେଠି ଦନ୍ତସ ପରେ ଦନ୍ତସ ସ୍ଥାନରେ ମୁଦିନସ ହେବ। ତ ଏଠି ହର୍ଷ ଉପରେ ଆମର ହେଉନାହିଁ, ତେଣୁ ଏଇଠି କ'ଣ ହେଲା ନା ବ୍ୟତିକ୍ରମ ଦେଖାଗଲା। ଯେଉଁ ବ୍ୟତିକ୍ରମ ଦେଖାଯାଉଥିବା ଯେଉଁ ଶବ୍ଦ ଗୁଡ଼ିକ ବହିରେ ଅଛି ତାକୁ ମଧ୍ୟ ଆମେ ଟିକିଏ ମନେ ରଖିବା। ତ ଅନୁସରଣ ଇଏ ଗୋଟେ ଶବ୍ଦ ହେଲା, କୁସୁମ ଏଇଠି ମଧ୍ୟ ଦେଖ, ଏଇଠି ମଧ୍ୟ ଆମର ହର୍ଷ ଉପରେ କରେ ହର୍ଷ ଅଛି, ତାପରେ ଦନ୍ତସ ଅଛି, ତଥାପି ଏଇ ଦନ୍ତସର ମୁଦିନସ ହେଉ ନାହିଁ ହେଲା। ତ ଏହିପରି ଭାବରେ ଆମର ଅନୁସନ୍ଧାନ ବହୁତ ଗୁଡ଼ିଏ ଶବ୍ଦ ଅଛି ବହିରେ ଦେଇଛି ଆମର ଅନୁସନ୍ଧାନ ହେଲା, ଏହିପରି ଶବ୍ଦ ଗୁଡ଼ିକ ସବୁ ରହିଛି। ବିସ୍ମରଣ ତ ସେଠି ଆମର କ'ଣ ହେଉଛି, ବ୍ୟତିକ୍ରମ ଦେଖାଯାଉଛି ଆଉ ସେ ପରିବର୍ତ୍ତନ ହେଉ ନାହିଁ। ସ୍ୱାଭାବିକ ଶବ୍ଦ କେତୋଟି ଅଛି, କେତୋଟି ଆମର ସ୍ୱାଭାବିକ ଶବ୍ଦ ରହିଛି। ସ୍ୱାଭାବିକ ଶବ୍ଦରେ ଆମର ସେ ସେମିତି ରହିବ, ମୂଳରୁ ତା'ର କିଛି ପରିବର୍ତ୍ତନ କୌଣସି ଜିନିଷ ନାହିଁ, ସେ ମୂଳରେ ତା'ର ଶବ୍ଦର ଅର୍ଥ ଅନୁସାରେ ସେଇଠି ସେ ମୁଦିନସ ହୋଇକି ରହିଛି, ତାକୁ ସ୍ୱାଭାବିକ ବୋଲି କୁହାଯାଏ। ଯେପରି ତୋଷ, ତୋଷ ବିଷ ଭାଷା ମେଷ, ଭାଷା ମେଷ ଇଏ ମୂଳରେ ମାନେ ସ୍ୱାଭାବିକ, ଏଠି ସ୍ୱାଭାବିକ ଭାବରେ ଇଏ ରହିଛି। ଚଷା କଷା କଷଟି ହେଲା, ବହୁତ ଗୁଡ଼ାଏ ରହିଛି କଷଟି, ଆଉ ଆମର ରହିଛି କ'ଣ କଷଣ, ଚାଷ ମହିଷ ଶେଷ ଷୋଡ଼ଶ ଏଇସବୁ ଯାହା ରହିଲା ଇଏ ହେଉଛି କ'ଣ ନା ସ୍ୱାଭାବିକ ଅର୍ଥରେ ଏଇଠି ଇଏ ରହିଛି। ତ ଇଏ ଥିଲା ଆମର କ'ଣ ନା ସତ୍ଵବିଧି, ସତ୍ଵବିଧି ଅନୁସାରେ, ସତ୍ଵବିଧି ଅନୁସାରେ ଆମେ ଦେଖିଲେ ଯେ ସମୁଦାୟ ଆମ ପାଖରେ ନଅଟି ସୂତ୍ର ରହିଲା, ଏବଂ ଏଇ ଯେଉଁ ନଅଟି ସୂତ୍ର ରହିଲା କେତୋଟି ସୂତ୍ର ଯେଉଁଥିରେ କି ଆମର ସ୍ୱର ମୁଦିନସ ହେଉଛି, ଆଉ କେତୋଟି ସ୍ଥାନରେ ଇଏ ଦନ୍ତସର ମୁଦିନସ କେତୋଟି ସ୍ଥାନରେ ହେଉଛି, କେତୋଟି ସ୍ଥାନରେ ସେ ହେଉନାହିଁ, ସ୍ୱାଭାବିକ ଭାବରେ ରହିଛି। ସାତ ପ୍ରତ୍ୟୟ ହେଇଥିଲେ ହେଉନାହିଁ, ବୈଦେଶିକ ଶବ୍ଦ ହେଇଥିଲେ ହେଉନାହିଁ, ଦେଶଜ ଶବ୍ଦରେ ହେଉନାହିଁ, ଅ ଆ ପରେ ଯଦି ଦନ୍ତସ ହେଉ ଅଛି ତା'ର ମୁଦିନସ ହେଉନାହିଁ, ଅ ଆ ପରେ ଯଦି କୌଣସି ସ୍ୱରବର୍ଣ୍ଣ ଅଛି ମାନେ ଅ ଆକୁ ଛାଡ଼ିକି ଅ ଆ ଭିନ୍ନ ଯଦି କୌଣସି ସ୍ୱରବର୍ଣ୍ଣ ଅଛି ଏବଂ ତା'ପରେ ଯଦି ରହୁଛି ଦନ୍ତସ ସେଇ ଜାଗାରେ ଆମର ମୁଦିନସ ହେଉଛି। ବିସର୍ଗ ସନ୍ଧିଜାତ ଦନ୍ତସର ମୁଦିନସ ହେଉଛି, ଯେଉଁଟା ଆମର ଆବିଷ୍କାର ନିଷ୍ଫଳ ନିଷ୍ପାପ ଅନେକ ଗୁଡ଼ିଏ ଶବ୍ଦ ବହିରେ ଦିଆଯାଇଛି। ତ ସେହି ଶବ୍ଦଗୁଡ଼ିକ ଆମେ ଯଦି ବ୍ୟୁତ୍ପତ୍ତି କରି ଦେଖିବା, ତାକୁ ଭାଙ୍ଗି ଭାଙ୍ଗିକି ଯୋଗ ଚିହ୍ନ ଦେଇକି ଆମେ ଯଦି ତାକୁ ନିଜ ଆମେ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସେହି ସତ୍ଵବିଧିକୁ ବୁଝିପାରିବା। ତେଣୁ ଏହା ଥିଲା ଆମର ସତ୍ଵବିଧି।